କୁହ ମାଇଁ ଆଉ ତାପରେ ମାଇଁ ପରେ କଣ ମାଇଁ ପରେ କଣ ଏପଟେ ଦେଖ ମାଇଁ ପରେ କଣ କଣ ଏପଟେ ଆସ ତମେ ମୋର କଣ ଆଉ କଣ ଆଉ ମୁଁ କଣ କେମିତି ଗେଲା କରେ ମୁଁ କଣ କହିକି ଗେଲା କରେ ଆଉ କଣ କୁହେ আমার গেলি ধন্য মানে গেলি ধন্য এটা কଣ ପିନ୍ଧିଛ এটা একটা কুর্তি ওড়নি যেটাকে এমটিয়া পড়েছে আর একটা কুর্তি টাওয়েল এটা কଣ ପାଇଁ ପିନ୍ଧିଛ জানিনি ଜାଣି ନା କଣଟା ଜାଣିଛ জানিনি କିଛି ଜାଣିନ ମାଇ କେମିତି মা ভালো ମାଇ ଭଲ ଖାଲି ଭଲ ଆଉ କଣ ମାଇ ମାମୁଁ ଭଲ ନା ମାଇ ଭଲ দুইটা ভালো ଦୁଇ ଜଣ ଭଲ ଆଚ୍ଛା ଏଇଟା କଣ এটা ওটা শাড়ি টাইপের ଏଇଟା କାହାର ତମର ମୁଁ ତାକୁ ପିନ୍ଧିବି ପିନ୍ଧି ଦେଇଛ ହଉ ନେଲ୍ ପଲିଶ ଦେଖେଇଲ ଇସ୍ କେତେ ସୁନ୍ଦର ହେଇଛି କିଏ ଲଗେଇଛି ମାଇଁ ମାଇଁ